ପ୍ରମାଣ ସ୍ୱରୂପରେ କରିବ ଗ୍ରହଣ ସେ ନାରଦ ତାହାଙ୍କର କାରଣଟି ଶୁଣ ଅନ୍ୟାନ୍ୟ ସବୁ ଶାସ୍ତ୍ର ବେଦର ମୂଳକ ହେଲେଟି ପ୍ରଣାମ ହୋଇବେ ବିବେକ ନରକଙ୍କର ଏଇ ବା କୁଶାସ୍ତ୍ର ଅନୁସାରେ ସବିଧହିଂସ କରି ଅନିଷ୍ଟ ଦି କରେ ସେ ଅଧର ଅଧମୁଖ ଉର୍ଦ୍ଧ୍ୱ ଚରଣଟି ହୋଇ ନରକରେ ପଡ଼ିନ ଘରେ କରିଥାଏ ସେହିପରି ଇଚ୍ଛାକାରୀ ଲିଙ୍ଗ ଧାରିଣୀ ଗଣ ପଶୁପତ ବୈକ୍ଷାନସ ଯେ ବ୍ରତୀ ଗଣ ବେଦ ମାର୍ଗ ସାରରୁ ଯେଉଁ ହୋଇନ ବାହାର ସପ୍ତମୁଦ୍ରା ଲାଞ୍ଚିତ ଯାଆନ୍ତି ନର୍କ ଘୋର ଏଣୁ ବେଦ ବିହିତ ଉତ୍ତମ ଧର୍ମ ଅନୁଷ୍ଠାନ କରିବ ଯେ ମତ ପ୍ରଭାତରୁ ଗୋତ୍ରଥା ନ କରି ଜାଣିବ ଆପଣଙ୍କର କରମ ସୁମରି ଆଜି ମୁଁ କଲି କେଉଁ ପୁଣ୍ୟ କର୍ମ ପୁଣି କାହାକୁ କେଉଁ ଦାନ କଲି ବା ପ୍ରଦାନ ମହାପାପ ଅଥବା କି ଉପପାତକ ଏ ମଧ୍ୟରୁ ମୁହିଁ ବା କରିଛି କେତେକ ଉଠିନ ସର୍ବରି ଶେଷ ପ୍ରହରରେ ଭ୍ରମ ଚିନ୍ତା କରିବା ପୁଣି ତଦନ୍ତରେ ବାମ ବାମ ଉରୁ ଉପରେ ସ୍ୱଦକ୍ଷିଣ ପାଦ ଓଲଟାଏ ରଖିଲେ ଦକ୍ଷ ବାମ ପାଦ ମସ୍ତକଟି କିଞ୍ଚିତ କରିନ ଉଭାନ পশ্চাদ ভাৱৰে হলাই চিবুকৰে পুণ আপোনাৰ বলৰে সাক্ষাতে স্পৰ্শ শিৱ উন্মিলীন নয়ন দুইটি কৰই কি কৰ তদন্তৰে স্পৰ্শ নুহব প্ৰকাৰ এইপৰি ৰব কুস্থিতিৰ ভাৱৰে জিহুৱা কুমূল মূল স্থাপন কৰিব নিশ্চয় ইন্দ্ৰ মানুহ ৰোধব ବସିବାର ଆସନ ନହୋଇବ ସାନ ପ୍ରଥମ ପ୍ରାଣାୟାମ କରିବ ଦୁଇ ଗୁଣ ତୃତୀୟ ତ୍ରୟ ଗୁଣ ପ୍ରାଣାୟାମ କରିବ ପରେ ଦୀପାକାର ଆତ୍ମାକୁ ଧାଇଁବ ହୃଦୟରେ ଆତ୍ମାର କିଛି କ୍ଷଣ ସୁଅନ୍ତରକରଣ ସ୍ଥିର ଭାବରେ କେବଳ କରିବ ସ୍ଥାପନ ଏହିପରି ବିଦୁଷ ଧାରଣ ଅଭ୍ୟାସ କ୍ରମେ କ୍ରମେ କରିବ ଆହେ ମନିଷ ছবিদ প্রাণায়াম সধুমটি এই জইরে নিঃশ্বাস্থিরতা নাই সুধূর্ম প্রাণায়াম ঠার যে উত্তম সে প্রাণায়াম নাম অটে নিধূর্ম সগর্ভ অটে যাহ সমন্ত্রক হলে অগর্ভ অটে মন্ত্র বিহীন হইলে সায়ে সে খ্যাত ଆରାଧ୍ୟ ଦେବତାରେ ସ୍ଥିର ହେଲେ ଚିତ୍ତ ଜହିଁରେ ଦେବତାରେ ଚିତ୍ତ ନୁହେଁ ସ୍ଥିର ଅଲକ୍ଷ ସେ ବୋଲାଏ ଛଅ ପ୍ରକାର ପ୍ରଣାୟାମ ସମାନ ଯୋଗୀଟି ଅଟେଇ ଏହା ବିନା ଉପମା ଆଉ କିଛି ନାହିଁ ଏଣୁ ପୁଣି ରୋଚକ ପୂରକ କୁମ୍ଭକ ପ୍ରଭେଦରେ ଅଟେଇ ତ୍ରିବିଧ ବିବେକ ପ୍ରଣବ ସ୍ୱରୂପରେ ବର୍ଣ୍ଣ ତ୍ରୈମିକ ପ୍ରଣବର ଆକାର ବର୍ଣ୍ଣର ପୁରକ ଉ କାର ବନଟି ଅଟେ କୁମ୍ଭକ ଉ ମାର ବନଟି ବୋଲାଏ ରୋଚକ ଇରା ନାଡ଼ି ଦ୍ୱାରା ଯେଉଁ ବତିଶ ଥରଟି ଆକାର ବର୍ଣ୍ଣ ଯେ ପୂରକ ଅଟେଟି ଚଉଷଠି ଥର ଜପ କରିଲେ ଉ କାର କୁମ୍ଭକ ବୋଲି ତାହା ତୁମେ ମନେ କର ପିଙ୍ଗଳ ନାଡ଼ି ଦ୍ୱାରା ମକର ମକାର ଷୋଡ଼ଶ ଥର ଜପ କରିଲେ ରୋଚକ ପ୍ରକାଶ ଏହିପରି ପ୍ରଣାମ କରିସାରିଦିରେ ଷଟ ଚକ୍ର ଭେଦକୁ କରିଣ ସଦିରେ ବ୍ରହ୍ମରୁଦ୍ରେ ରକ୍ଷିଣ କୂଳକୁଣ୍ଡଳୀନୀ ବ୍ରହ୍ମପୁତ୍ର ଶୁଣିଲେ ତଦନ୍ତେ ପୁଣି ନିବାାତ ଦୀପ ପରିସ୍ଥିତି ହୋଇପାରେ ହୃଦୟ ଆତ୍ମାକୁ ଅଧିଆ ବାରେ ଷଟ ଚକ୍ର ଭେଦ ଶୁଣେ ବିଳ দেহ মধ্যে থাকার দেশ ছিঙ্গ মূল যে নাভিস্থল হৃদয় কণ্ঠ পুণি ভূমধ্য কেবল এই ছানরে ক্রমে ছ পদ্ম ভু ভূমধ্যস্থিত পদ্ম দ্বিবল হয়েছি সে দুই দল অতি দক্ষিণাবর্তী ଅକ୍ଷ ବର୍ଣ୍ଣ ବ୍ରହ୍ମାଙ୍କୁ ନମସ୍କାର କରେ କଣ୍ଠ ଦେଶରେ ସଞ୍ଚିତ ପଦ୍ମ ଷୋଳଦଳ ଅକାର ଆଦି ବର୍ଣ୍ଣରେ ହୋଇଅଛି ମେଳ ଷୋଡ଼ଶ ବର୍ଣ୍ଣ ରୂପୀ ବ୍ରହ୍ମାଙ୍କୁ ନମଈ ଅଠାରୁ ଅଂ ପର୍ଯ୍ୟନ୍ତ ତହିଁ ଥାଏ ରହି ହୃଦୟସ୍ଥିତ ପଦ ଦ୍ଵାଦଶ ପତର କ ଠାରୁ ଠ ପର୍ଯ୍ୟନ୍ତ ତହିଁ ଅଛି ବାର এ বারর বর্ণরূপী ব্রহ্মু নময় নাভি কমল যে দশ দল হই ডা ফ পর্যন্ত দশ বর্ণ তহ দশবর্ণস্বরূপী ব্রহ্মকর চিন্তই, লিঙ্গমূল সকল ছ দল অটে ব ঠার ল ব ঠারু ল পর্যন্ত ছর তহি সে ষড় বর্ণরূপী ব্রহ্মা প্রণাম করাইলে ব্রহ্মা উত্তম নন্দন গৃহ দেশ পদ পদৰে অঁ চাৰি দল ব ন বুধ দন্তে শেষ হৈ মেচ সেই বৰ্ণ চতুস্পৰ্শস্বৰূপণী ব্ৰহ্মকৈ নমস্কাৰ কহিলি তুমকু এইপৰি পদ দল মানে বৰ্ণমা অ দক্ষিণ বৰ্তেৰে এইপৰিটচক্ৰ কৰিণ ভাৱনা গ কুণ্ডলিণী ধান মহমনা মূল আৰাধনা চতুৰ্দেশ কুণ্ডলীনী ছি জাণিব নিশ্চয় ৰজ গুণৱতী অটে ৰক্তবৰ্ণ মায়াবীজ পদৰে কথিত সিহ্না মুনা পৰী সূক্ষ্ম অটৈ সূৰ্যবিন্দু ঢাহি বলাই ଅଗ୍ନି ବିନ୍ଦୁ ଅଟେ ତାହାଙ୍କର ଦୁଇ ସ୍ଥାନ ଏହିପରି କୂଳରେ କୁଣ୍ଡଳିନୀ ଜାଣ ଏହିପରି ଭାବରେ ଯାହାଙ୍କର ହୃଦୟ ଉପସ୍ଥିତ ହୁଅନ୍ତି ଥରଟି ଆଦରେ ଜୀବ ଜୀବନ୍ତୁତ ହୁଅ ଜାଣ ସେଇ ଜନ ଏହିପରି ଧାଇଁ ପାର୍ଥିବଟି ପୁଣ ସ୍ଥିତି ଆଗମନ ଗମନ ମତିବିନ୍ତା ସ୍ମୃତି ବାକ୍ୟ ଇତ୍ୟାଦି ଯା ସର୍ବକଥିତ ସେଇ ସର୍ବ ରୂପୀ ମୋର ଏ ସ୍ମୃତି ଅଟେଇ ମୁହିଁ ସିହ୍ନା ଏଇ ଭଗବତୀ ମୋର ସମସ୍ତ କର୍ମ ଯାହା ଅଛି ଭଗବତୀ ସେ ସବୁ ତୁମକୁ ସେଇ ସେବୁଛି ମୁଁ ଦେବୀ ମୁହିଁ ବ୍ରହ୍ମା ମୁଁ ମୋର ଶୋକ ନାହିଁ ସଚିଦାନନ୍ଦ ରୂପୀ ମୁଁ ସିହ୍ନା ଅଟେଇ ଏହିପରି ଆତ୍ମଚିନ୍ତା କରିବା ପରେ ଏହିପରି ଭାବନା କରିବ ତାପରେ ବ୍ରହ୍ମା ବ୍ରହ୍ମରୁନ୍ଦ୍ରେ ଗମନ ସମୟରେ ସେଇ ବିଜୁଳି ପରି ଜ୍ୟୋତିପୁଞ୍ଜ ପ୍ରକାଶାଏ ମୂଳଧାରା ଗମନ ସମୟରେ ଅମୃତ ପରାୟ ଯେ ପ୍ରୀତୀୟ ମାନଟି ସତତ ସଞ୍ଚାରଣ କରୁଛି ସୁ ସୁମା ସୁଷୁନାଡ଼ିରେ ଶରୀରରେ ଯେ ଅଟନ୍ତି ଏହିପରି ଭାବରେ ସେଇ ଭଗବତୀ କୁଣ୍ଡଳୀନୀଙ୍କର ଶରଣାପନ୍ନମୁଇଁ ହେଲି ନିକର ତଦନ୍ତେ ନିଜ ବ୍ରହ୍ମରଦ୍ର ଗୁରୁଙ୍କୁ ଧ୍ୟାୟୀ ନ ହୋଇ ନ କରିବି ଧ୍ୟାନକୁ ମାନସ ଉପଚାର କରି ଯଥାବିଧି କରିବି ତାହାଙ୍କର ପୂଜନ ସ୍ତ୍ୱବାଧି ସଂଯୁକ୍ତ ଚିତ୍ତ ହୋଇ ତଦନ୍ତେ ସାଧକ ପ୍ରଣବ ପ୍ରଣମିବ ଏ ମନ୍ତ୍ର ପଣୀନ ବିବେକ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଯେ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ନମସ୍କାର ଏଇଠାରେ ଶ୍ରୀଦେବୀ ଭାଗବତ ମହତ୍ଵପୁରାଣ ବ୍ୟାସକୃତରେ ଅଷ୍ଟାଦଶ ସହସ୍ର ସହିତର ମଧ୍ୟରେ ପ୍ରଥମ ଅଧ୍ୟଟି ପୂର୍ଣ୍ଣ ଏକାଦଶ ସ୍କନ୍ଦର ପ୍ରାତ କୃତ୍ୟ ବର୍ଣ୍ଣନା ପୁଣି ସଦାଚର ସମାପନ ହୋଇଲା ବୁଧ ଗଣେଶାର ସେଇ ଗୁରୁଦେବଙ୍କୁ ମାନସରେ ଧାଇ